ହରେ କୃଷ୍ଣ। ଶ୍ଲୋକ ନମ୍ବର 32, ଅଧ୍ୟାୟ 6ରେ ଲେଖା ହେଇଛି, ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖର ନିଜ ଆତ୍ମା ଭଳି ସେମାନଙ୍କୁ ସମାନ ଦେଖେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ଆଉ ଗୋଟେ ଲେଖା ହେଇଛି କଣ? ଭଗବାନଙ୍କର ଭକ୍ତ ସେ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ଏହିପରି ଭାବରେ ସେ ବାସ୍ତବରେ ପ୍ରତ୍ୟେକଙ୍କର ବନ୍ଧୁ। ସେ ହେଉଛନ୍ତି ସର୍ବୋତ୍ତମ ଯୋଗୀ, କାରଣ ସେ ନିଜର ବ୍ୟକ୍ତିଗତ ସୁଖ ସୁବିଧା ନିମନ୍ତେ ଯୋଗ ସିଦ୍ଧି କାମନା କରନ୍ତି ନାହିଁ। ସେ ଅନ୍ୟମାନଙ୍କର ଦୁଃଖ ଓ ଅପନୋଦନ ନିମିତ୍ତ ଚେଷ୍ଟା କରନ୍ତି। ସେ କୌଣସି ଜୀବ ପ୍ରତି ହିଂସାନ୍ୱିତ ହୁଅନ୍ତି ନାହିଁ। ଭଗବାନଙ୍କର ଏକ ପ୍ରିୟ ଭକ୍ତ ଏବଂ ନିଜର ବ୍ୟକ୍ତିଗତ ସୁଖ ସୁବିଧା ବା ଉନ୍ନତି ନିମନ୍ତେ ଯୋଗ ସିଦ୍ଧି କାମନା କରୁଥିବା ଯୋଗୀ ମଧ୍ୟରେ ଏହା ହେଉଛି ପାର୍ଥକ୍ୟ। ଯେଉଁ ଯୋଗୀ ଭଲ ଭାବରେ ଧ୍ୟାନ କରିବା ନିମନ୍ତେ ଏକାନ୍ତ ସ୍ଥାନକୁ ଯାଆନ୍ତି, ସେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କ ଭଳି ଶ୍ରେଷ୍ଠ ଯୋଗୀ ନୁହନ୍ତି, କାରଣ ଭକ୍ତ ସମସ୍ତଙ୍କୁ କୃଷ୍ଣ ଚେତନାଶୀଳ କରିବା ପାଇଁ ତାଙ୍କର ଯଥାସାଧ୍ୟ ଚେଷ୍ଟା କରନ୍ତି। ହରି ବୋଲ, ହରେ କୃଷ୍ଣ।